बिना तदंत रे विधायक गिरफ विवाद रे देवगढ़ पुलिस देवगढ़ विधायक सुभाष पाणिग्राही को भुवनेश्वर बासभवन आरेस्ट करा जाइछि। तिलैबणी वीडियो को माड़ मारिबा अभियोग को विधायकों खंडन अर्थात विधायक या खंडन करिसेंती। विधायक निज प्रतिक्रिया रे कहिसेंती वीडियो ताकु देथिले हत्या धमक। घटना को नै विवाद रे देवगढ़ पुलिस रो भूमिका। तेरे पूर्व विधायकों हत्या धमक अभियोग होता देवगढ़ विधायक सुभाष चंद्र पाणिग्राही को तिलैबणी ब्लॉक वीडियो कृष्णचंद्र दलपति हत्या धमक देखार अभियोग होता। विधायकों सार्ट कलर धरी टणाउटा करने असहाय गाड़गुलज कर अभियोग अनुसार तिलैबणी ब्लॉक उन्नयनमूलक काम विधायक वीडियो को बारंबार फोन करते मात्र वीडियो बारंबार विभिन्न स्थान में विधायकों अर्थात विभिन्न स्थान में विधायकों कही शेषे छेपलीपाली पंचायत भालियागुड़ी गाँव में वीडियो रही खबर पाई विधायक समर्थकों से पहुंची कमिटी मीटिंग थला मु काली राती रे पळे आसली आज्ञा आ तापरे से माने पुलिस वाला भी मोर पचो जे सकाळे मु गाधा पाडा कर दिले आसी पुलिस वाला भी पहुंचले। अच्छा आ दु तापरे मते कहले आपन को देवर जीव पर मु कोन भाई आपन नारे काली जो तला दिया है आपन जीव लागे मु कोली आ तापरे मते कहले नहीं हमें लोके वो रेडी पुलिस पुलिस पोस्ट लोके मु की जी लोके नहीं मु तो काल के कर्म तो असुविधा कर नहीं का पिटे रही कोई मारी नहीं आम एसोसिएट एडिटर शिवानंद दास फोन लाइन जोगे जोड़ी आम सहित। शिवानंद बिना तदंत केमती जन को गिरफ्त कर खोद देवगढ़ विधायक सुभाष पाणिग्राही भी खंडन करना तदंत बासभवन आरेस्ट कर नहीं बिवाद को आसी देवगढ़ पुलिस। देखंतु निवेदिता आपण मध्ये सुनुतिले देवगढ़ विधायक जे अछंती सुभाष पाणिग्राही तांकर प्रतिक्रिया रखुतिले से जो कथा कहुतिले कि तांको बासभवन रे पहुंचि पुलिस तांको देवगढ़ जीवा कथा कहितिला एवं तांको गिरफ करा जीवा कथा जा कुआ जाउची। गोटे कथा आपण देखंतु वर्तमान जो अभियोग करिछंती विधायक प्रथमे से घटना को नै थाना रे एतला दायर करितिले। पुलिस रो कर्तव्य दृष्टिकोण रु जेहेतु जने लोक प्रतिनिधि एते लोकंकर नेता तांकर अभियोग को प्रथमे गुरुतर सह ग्रहण करिवार आवश्यकता रहितला किंतु जेउ कथा देखिया को मिलिछि वर्तमान देवगढ़ पुलिस विधायक जो एतला दायर करितले से एतला को गुरुत्व देनाती एवं घटना रे सीधा सळख जो वीडियो अधिकारी जो एफआईआर देखिले से एफआईआर आधार रे तांको गिरफ करा जायछि। एति प्रश्न उठुछि जेपरि भावे आपण देखंतु जने लोक प्रतिनिधि साधारणतः जनमंगल राष्ट्र रे साधारण लोक पाखरे उत्तरदायी कारण जेतेबेले लोक माने तांकु भोट दे निर्वाचित करिसंती जेतेबेले जनमंगल राष्ट्र रे सेमानकर कार्य हेउछि कि नाही ता उपर तो गुरुत्व दिया जीव तेणु यही संपर्क रे जेतेबेले विकासमूलक कार्य को नहीं से विधायक विडियो सहित आलोचना करिसंती एवं जोटा एतला रे दर्शाइसंती कि तांकु हत्या धमक मिलिछि निश्चित भाबे को दुर्भाग्यजनक घटना कहले किछि भूल हम नाही कारण जने लोक प्रतिनिधि को जने अफिसर को एपरि व्यवहार को सहजरे ग्रहण करि हम नाही तेणु ये घटना को गुरुतर सहित तदंत करिवार आवश्यकता रही कारण जेतेबेले देखंतु जे विकासमूलक कार्य करिया को हेले साधारणत लोक प्रतिनिधि हुंतु बा सरकारी बाबू समस्तंकर सहमति रे कार्य होवार आवश्यकता रही जदि विकासमूलक कार्य न होई परिबो ताले लोक प्रतिनिधि माने लोक मानको निकट रे तो उत्तरदायी सेमाने कि उत्तर देबे तबे जो प्रश्न उठुचे जो कथा कुआ जाउचे जो अभियोग आसुचे वीडियो को माड़ मरा जाइतिला बोली माड़ मरा अभियोग रे तांकु गिरफ करा जाइचे किंतु आपण देखंतु जेतेबेले ए घटना घटिचे या परे प्रथमे जे कि विधायक जे अछंती सुभाष चंद्र पाणिग्राही से सीधा सळक थाना रे एतला दायर करिचंदी एवं से एतला रे से दर्शाइचंती जे तांकु वीडियो हत्या धमक दैचंदी एवं तांकु जीवन मारि दबो कथा कहिचंदी तेणु ए निश्चिंत भाबे गोटे कथा कहि परबा ए घटना को मध्य गुरुतर सह पुलिस तदंत करिवार आवश्यकता रहिचे किंतु आपण देखंतु जेपरि भाबे जने विधायक को गिरफ करा गला या को नै प्रश्न उठिबा स्वाभाविक कथा
ଆପଣ ଦେଖନ୍ତୁ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିଛି। ଆପଣ ମହଙ୍ଗା ଡବଲ ମର୍ଡର କଥାକୁ ନିଅନ୍ତୁ ବା ମମିତା ମେହର ପ୍ରସଙ୍ଗ ନିଅନ୍ତୁ, ସବୁଥିରେ ବିବାଦ ଆସିଛନ୍ତି, ଏକାଧିକ ନେତା ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ଏପରିକି ମନ୍ତ୍ରୀଙ୍କ ନାଁରେ ମଧ୍ୟ ଦଫା 302 ଲାଗିଛି, ଏତଲାରୁ କଟିଛି ତାଙ୍କ ନାଁ। କିନ୍ତୁ ସେମାନଙ୍କୁ ଯେତେବେଳେ ଆରେଷ୍ଟ କରାଯାଉନାହିଁ, ଜଣେ ବିରୋଧୀ ଦଳର ବିଧାୟକକୁ ଗିରଫ କରାଯିବା ନିଶ୍ଚିନ୍ତ ଭାବେ ତାଙ୍କ ସମର୍ଥକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ପ୍ରଶ୍ନ ଉଠାଇଛନ୍ତି କାହିଁକି ତାଙ୍କୁ ଗିରଫ କରାଗଲା ଏବଂ ବିନା ତଦନ୍ତରେ କାହିଁକି ତାଙ୍କୁ ଗିରଫ କରାଗଲା। କାରଣ ଗୋଟିଏ କଥା ଦେଖନ୍ତୁ, ଦେବଗଡ଼ ଅଞ୍ଚଳ ଯେପରି ଭାବେ ଏକ ପଛୁଆ ଅଞ୍ଚଳ, ସେଠି ଯେପରି ଭାବେ ବିକାଶମୂଳକ କାର୍ଯ୍ୟ ହେବା କଥା ତାହା ହୋଇପାରିନାହିଁ। ତେଣୁ ଏହି ଘଟଣାରେ ଯେତେବେଳେ ବିଧାୟକ ଯିଏ ଅଛନ୍ତି ଲୋକମାନଙ୍କ ନିକଟକୁ ଯାଇଥିଲେ ଏବଂ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ହେବା କଥା ତା ଉପରେ ଗୁରୁତ୍ୱ ଆରୋପ କରିଥିଲେ, କିନ୍ତୁ ବିଡିଓ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ତେଣୁ ଏହି ଅଭିଯୋଗ ଆଧାରରେ ତଦନ୍ତ କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ପ୍ରଥମରୁ ଯେପରି ଭାବେ ପୋଲିସ କାର୍ଯ୍ୟ କରିଛି ଏବଂ ଜଣେ ବିଧାୟକଙ୍କୁ ଗିରଫ କରିଛି, ନିଶ୍ଚିନ୍ତ ଭାବେ ଏହାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଆପଣ ଦେଖନ୍ତୁ ରାଜ୍ୟରେ ଯେଉଁ ପୋଲିସର ଏକପାଖିଆ, ଏକଦମ ଏକପାଖିଆ ଲାଗୁଛି, ଆପଣ ଦେଖନ୍ତୁ ଉଭୟ ପକ୍ଷରୁ ଅଭିଯୋଗ ହୋଇଥିଲା। ପ୍ରଥମେ ବିଧାୟକ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ହତ୍ୟା ଧମକ ଦିଆଯାଉଛି, ବିଡିଓ ହତ୍ୟା ଧମକ ଦେଇଥିବାର ମଧ୍ୟ ସେ ଅଭିଯୋଗ ଆଣିଥିଲେ। ଏପଟେ ଯେତେବେଳେ ବିଧାୟକ ଅଭିଯୋଗ କରୁଛନ୍ତି, ପରବର୍ତ୍ତୀ ସମୟରେ ବିଡିଓ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ଓଲଟା ଅଭିଯୋଗ ତାଙ୍କ ତରଫରୁ ଯାଉଛି। କିନ୍ତୁ ପୋଲିସର ଭୂମିକା ଏଠି ଯେହେତୁ ଗୁରୁତ୍ୱପୂର୍ଣ୍ଣ, ପୋଲିସ ଉଭୟ ପକ୍ଷଙ୍କୁ କମ୍ ସେ କମ୍ ଥାନାକୁ ଡାକି ପଚରାଉଚରା କରିବାର ଆବଶ୍ୟକତା ଥିଲା। ତଦନ୍ତ ପରେ ହିଁ ହୁଏତ ଯିଏ ଦୋଷୀ ତାଙ୍କୁ ଗିରଫ କରାଯାଇଥାନ୍ତା, କିନ୍ତୁ ବିନା ତଦନ୍ତରେ ବିଧାୟକଙ୍କୁ ଏପରି ଭାବେ ତାଙ୍କ ବାସଭବନରୁ ପୋଲିସ ଗିରଫ କରିବା, ଇଏ କୋଉଠି ନା କୋଉଠି ଯୁକ୍ତିଯୁକ୍ତ ଲାଗୁନି ଶିବାନନ୍ଦ? ନିଶ୍ଚିନ୍ତ ଭାବେ ନିବେଦିତା, ଦେଖନ୍ତୁ ଯାହା ତାଙ୍କ ସମର୍ଥକ ମାନେ କହିବା କଥା, ଯାହା ବିଧାୟକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ସେ ସିଧାସଳଖ କହିବା କଥା ପୋଲିସ ଏକ ପ୍ରକାର ଚାପରେ କାମ କରିଛି। କାରଣ ଯେତେବେଳେ ସେ ସକାଳୁ ସେ ଏତଲା ଦାୟର କରିଛନ୍ତି, ତାଙ୍କ ଏତଲାକୁ ଯେପରି ଭାବେ ଗ୍ରହଣ କରିବାର ଥିଲା ପୋଲିସ ତା ଗ୍ରହଣ କରିନାହିଁ। ତେଣୁ ଜଣେ ଲୋକ ପ୍ରତିନିଧିଙ୍କୁ ଯେପରି ଭାବେ ଗିରଫ କରାଯାଇଛି, ଜଣେ ବିଧାୟକଙ୍କୁ ଗିରଫ କରାଯାଇଛି, ନିଶ୍ଚିନ୍ତ ଭାବେ ଏ ଘଟଣାରେ ମଧ୍ୟ ପୋଲିସ ମୁଖିଆ ମଧ୍ୟ ତାଙ୍କର ଉତ୍ତର ରଖିବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖନ୍ତୁ, କେବଳ ଏହି ଘଟଣା ନୁହଁ, ଆପଣ ଦେଖିଲେ ବିଗତ କିଛି ଦିନ ଧରି ଆପଣ 2019 ସାଧାରଣ ନିର୍ବାଚନ ପରଠାରୁ ଦେଖନ୍ତୁ ରାଜ୍ୟରେ ଯେପରି ଭାବେ ବିବାଦମାନ ସୃଷ୍ଟି ହୋଇଛି ଏବଂ ସବୁ ଘଟଣାରେ କହିବାକୁ ଗଲେ ରାଜ୍ୟ ସରକାରଙ୍କର ଏକାଧିକ ମନ୍ତ୍ରୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି, ବିଧାୟକଙ୍କ ନାଁରେ ଅଭିଯୋଗ ଆସୁଛି, କିନ୍ତୁ ତଦନ୍ତ ଆଳରେ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯେପରି ଭାବେ ତଦନ୍ତ ଚାଲିଛି ନା କହିକି ଘଟଣାକୁ ମଧ୍ୟ ଗଡ଼ାଇ ଗଡ଼ାଇ ଚାଲିଛି, କିନ୍ତୁ ଯେତେବେଳେ ଦେଖିବାକୁ ମିଳୁଛି ଜଣେ ବିଧାୟକଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ତାଙ୍କୁ ତରବରିଆ ଭାବେ ଗିରଫ କରାଗଲା, ନିଶ୍ଚିନ୍ତ ଭାବେ ତାଙ୍କର ସମର୍ଥକ ହୁଅନ୍ତୁ ବା ବିଧାୟକ ପ୍ରଶ୍ନ କରିବା ସ୍ୱାଭାବିକ ଘଟଣା। କାରଣ ଜଣେ ବିଧାୟକ, ଜଣେ ଲୋକ ପ୍ରତିନିଧି, ସେମାନେ ଜନତାଙ୍କ ନିକଟରେ ଉତ୍ତରଦାୟୀ, ତାଙ୍କର ଯେଉଁ କାମ ରହିଛି, ବିକାଶମୂଳକ କାମ ରହିଛି, ତାହା କିପରି ଭାବେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ ସେ କଥା ନେଇ ସେ ଅଫିସରଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦି ଅଫିସର କୌଣସି ଏତଲା ଦାୟର କରିଛନ୍ତି ଏବଂ ବିଧାୟକ ମଧ୍ୟ ଏତଲା ଦାୟର କରିଛନ୍ତି, ତେଣୁ ଉଭୟ ପକ୍ଷର ଏତଲାକୁ ତର୍ଜମା କରିବାର ଆବଶ୍ୟକତା ରହିଥିଲା ଏବଂ ସମସ୍ତ ଘଟଣାକୁ ନଜରକୁ ନେଇକି ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଥିଲା, ଯେଉଁ କଥା କି ବିଧାୟକ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଏକପାଖିଆ ଭାବେ ତଦନ୍ତ ଯାଇଛି ବୋଲି ଯେଉଁ କଥା କୁହାଯାଉଛି, ତେଣୁ ନିଶ୍ଚିନ୍ତ ଭାବେ ଏଠି ପୋଲିସର ଭୂମିକାକୁ ନେଇ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ବିବାଦ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଦାସ, ଆମ ଆସୋସିଏଟ୍ ଏଡିଟର୍, ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁ କଥା ସାମ୍ନାକୁ ଆସୁଛି, ବିନା ତଦନ୍ତରେ କେଉଁଭଳି ଭାବେ ବିଧାୟକଙ୍କୁ ଗିରଫ କରାଗଲା, ଯେଉଁଥିପାଇଁ ତିଲେଇବଣି ପୋଲିସ ବର୍ତ୍ତମାନ ବିବାଦରେ। ଦେବଗଡ଼ ବିଧାୟକ ଯିଏ ରହିଛନ୍ତି ସୁବାସ ଚନ୍ଦ୍ର ପାଣିଗ୍ରାହୀ, ତାଙ୍କୁ ଭୁବନେଶ୍ୱର ବାସଭବନରୁ ଆରେଷ୍ଟ କରାଯାଇଛି। ତେବେ କେଉଁ ଆଧାରରେ ପୋଲିସ ତାଙ୍କୁ ଆରେଷ୍ଟ କଲା, ବିନା ତଦନ୍ତରେ କେମିତି ଆରେଷ୍ଟ କରାଗଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।